ଶିକ୍ଷା ସଂଯୋଗ କେନ୍ଦୁଝର ଶ୍ରେଣୀ ଦଶମ ବିଷୟ ଜୀବ ବିଜ୍ଞାନ ପ୍ରସଙ୍ଗ ଆଲୋକ ଶ୍ଳେଷଣ। ଶିକ୍ଷକ ରଞ୍ଜନ କୁମାର ପଣ୍ଡା, ରିଜନାଲ ହାଇସ୍କୁଲ ଧନୁର ଜୟପୁର, ହରିଚନ୍ଦନପୁର କେନ୍ଦୁଝର। ପିଲାମାନେ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ଆଲୋକ ଶ୍ଳେଷଣ ବିଷୟରେ ଜାଣିବା। ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆମ ଆର୍ଥରେ ଯେତେ ଆକ୍ଟିଭିଟି ଘଟୁଛି, ଯେତେ ପ୍ରକ୍ରିୟା ଘଟୁଛି, ଏଇ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ଦେଖ, ଆମେ ଯେତେ ଖାଦ୍ୟ ସମସ୍ତେ ପାଉଛୁ, ସମସ୍ତେ ଆମେ କୋଉଠୁ ପାଉଛୁ? ନା ଉଦ୍ଭିଦରୁ ପାଉଛୁ। ଉଦ୍ଭିଦରୁ ପାଉଛୁ। ଉଦ୍ଭିଦ ଏହି ଖାଦ୍ୟ କିଭଳି ପ୍ରସ୍ତୁତ କରୁଛି? ନା କେଉଁଠୁ ଆଣୁଛି? ନା ସେ ନିଜେ ପ୍ରସ୍ତୁତ କରୁଛି। ତେଣୁକରି ତାକୁ ଆମେ ସ୍ୱଭୋଜୀ କହୁଛୁ। ସେ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି? ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆମେ ପୂର୍ବରୁ ଟିକେ ଆଇଡିଆ ପାଇଛୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଉଛି? ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି। କ'ଣ ପ୍ରସ୍ତୁତ ହେଉଛି? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି। ଦେଖ, ଆଲୋକ ଶ୍ଳେଷଣ ମୁଖ୍ୟ ଦୁଇଟା କାର୍ଯ୍ୟ ରହିଛି। ଗୋଟେ ହେଉଛି ଖାଦ୍ୟ ପ୍ରସ୍ତୁତ, ଆଉ ଗୋଟେ ହେଉଛି ଅମ୍ଳଜାନ ନିର୍ଗମନ। ପୃଥିବୀକୁ ବା ବିଶ୍ୱକୁ ଖାଦ୍ୟ ଯୋଗାଉଛି କିଏ? ସବୁଜ ଉଦ୍ଭିଦ। କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏବଂ ଅମ୍ଳଜାନ ମଧ୍ୟ ନିର୍ଗତ ହେଉଛି ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ? ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ, ସାଧାରଣତଃ ପତ୍ରରେ ଥିବା ସବୁଜ କଣା ବା ଆମେ ତାକୁ କହୁଛୁ କ୍ଲୋରୋଫିଲ୍। এই କ୍ଲୋରୋଫିଲ୍ ସାହାଯ୍ୟରେ କ'ଣ କରୁଛି? ନା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଛି। କେମିତି କରୁଛି? ନା ପତ୍ରରେ ସେ ଅଙ୍ଗାରକାମ୍ଳ ଜଳ, ସାଧାରଣତଃ ଯୋଉଠି ସବୁଜ କଣା ରହୁଛି, ହରିତ ଲବକର ପତ୍ରରେ ରହୁଛି, ସେଇଠି ଅଙ୍ଗାରକାମ୍ଳ ଜଳ ଆଲୋକ ଶକ୍ତି କ'ଣ ଆମକୁ ପ୍ରଦାନ କରୁଛି? ଶ୍ୱେତସାର ସହିତ ଅମ୍ଳଜାନ ପ୍ରଦାନ କରୁଛି। ତାହେଲେ ଆମେ ଜାଣିଛୁ ଯେ ଅଙ୍ଗାରକାମ୍ଳ ଜଳ ଆଲୋକ ଶକ୍ତି, ଏହା ଆଲୋକ ଶକ୍ତି କୋଉଠି? ନା ପତ୍ରରେ ଥିବା ସବୁଜ କଣା ଦ୍ୱାରା କାହା ଧାରେ ପରିଣତ ହେଉଛି? ନା ଶ୍ୱେତସାର ଆଉ ଅମ୍ଳଜାନରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହେଉଛି। ସେଇ ଅଙ୍ଗାରକାମ୍ଳ କେଉଁଠୁ ଗ୍ରହଣ କରେ? ନା ପରିବେଶରୁ। ଜଳ କେଉଁଠୁ ଗ୍ରହଣ କରେ? ମୃତ୍ତିକାରୁ। ଆଲୋକ ଶକ୍ତି କୋଉଠୁ ପାଏ? ସୂର୍ଯ୍ୟଙ୍କ ନିକଟରୁ। ଏହା କରିକି ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ସହିତ ଅମ୍ଳଜାନ ଦିଏ। ତାପରେ ଗୋଟେ କନସେପ୍ଟ ଅଛି ଆଧାର ଆଉ ସଂସ୍ଥା। ଆମେ ଜାଣିଛୁ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଗୋଟେ ଆଧାର ଆଉ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର, ଆମେ ରୋଷେଇ ଘରେ ଯୋଉ ରୋଷେଇ କରୁଛୁ, ଆମର ଆଧାର, ଆମ ଯୋଉ ରୋଷେଇ ରନ୍ଧନ ହଉଛି, ତାହେଲେ ଆମ ରୋଷେଇ ଘର ହଉଛି ଯେପରି ଆଧାର, ଏବଂ ଚୁଲି ହାଣ୍ଡି ଯୋଉ ଆମେ ସବୁ ବ୍ୟବହାର କରୁଛୁ, କଡ଼ା ଡେକ୍ଚି ଯୋଉ ସବୁ କରେଇ, ଏସବୁ ହେଲେ ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଏଇ ଯୋଉ ପ୍ରକ୍ରିୟାଟା, ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ସବୁଜ ଉଦ୍ଭିଦରେ କୋଉଠି ହୁଏ? ନା ସାଧାରଣତଃ କୋଉଠି ହୁଏ? ସବୁଜ ପତ୍ରରେ। ତାହେଲେ ଆଲୋକ ଶ୍ଳେଷଣର ଆଧାର ହେଉଛି କିଏ? ନା ସବୁଜ ପତ୍ର। ବୁଝିହେଲା? ଆଲୋକ ଶ୍ଳେଷଣ ଆଧାର କିଏ? ସବୁଜ ପତ୍ର। ସବୁଜ ପତ୍ରରେ ଛୋଟ ଛୋଟ ଏଭଳିଆ ରନ୍ଧ୍ର ଅଛି, ଅସଂଖ୍ୟ ରନ୍ଧ୍ର ଅଛି। ଖାଲି ଆଖିକୁ ଦେଖାଯିବ ନା, ଆମେ ଯଦି ମାଇକ୍ରୋସ୍କୋପରେ ତାକୁ ଦେଖିବା ତାହେଲେ ଦେଖାଯିବ। ଏଇ ଛୋଟ ଛୋଟ ରନ୍ଧ୍ରକୁ ଆମେ କହୁ ଷ୍ଟୋମ୍ ବା ଷ୍ଟୋମାଟା। କ'ଣ କହୁ? ଷ୍ଟୋମ୍ ବା ଟୋମାଟା। ମୁଁ ତାକୁ ଏନଲାର୍ଜ କରି ଦେଖେଇଛି, ବଡ଼ କରି ଦେଖେଇଛି। ଦେଖ, ଏଇଟା ହଉଛି କ'ଣ? ଗୋଟିଏ ଷ୍ଟୋମ୍ ବା ଷ୍ଟୋମାଟାର ଚିତ୍ର। ଏଇଠି ଅଛି ଷ୍ଟୋମ୍ ରନ୍ଧ୍ର ବା ଷ୍ଟୋମାଟାଲ ପୋର୍। ଏଇ ଭିତରେ ଦେଇକି ଭିତରକୁ ଅଙ୍ଗାରକାମ୍ଳ ଯାଏ ଏବଂ ଜଳୀୟ ବାଷ୍ପର ବିନିମୟ ହୁଏ। ବୁଝିହେଲା? ଏ ଷ୍ଟୋମ୍ ଦେଇକି ଅଙ୍ଗାରକାମ୍ଳ ଭିତରକୁ ଯାଏ, ଜଳୀୟ ବାଷ୍ପ ଏଭଳି ବାହାରକୁ ଆସେ। ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଜଳ ବାଷ୍ପ ଆକାରରେ ଏଇ ଷ୍ଟୋମ୍ ବାଟ ଦେଇ ସାଧାରଣତଃ ଆସେ।
ଆମେ ପଢିଛୁ ଏଇ ଜଳୀୟ ବାଷ୍ପ ଯୋଉ ଆସିବ ସୂର୍ଯ୍ୟ କିରଣ ପଡ଼ିଲେ ତାକୁ ଉତ୍ସେଦନ କହୁ ବୋଲି ଆମେ ଆଗରୁ ପଢିଛୁ। ତାହେଲେ ପତ୍ରରେ ସ୍ତୋମ ଦେଇକି ଆମର ଅଙ୍ଗାରକାମ୍ଳ ଗଲା, ଅଙ୍ଗାରକାମ୍ଳ ଯୋଉ ଗଲା କାହା ଦେଇ ଗଲା ନା ସ୍ତୋମ ବାଟ ଦେଇ ଗଲା। ତାପରେ ଆସିଲା ଆମେ ଯଦି ପତ୍ରକୁ ଯଦି କାଟିକି ଦେଖିବା ହେଲା, ଏଇ ପତ୍ରକୁ ଯଦି ଆମେ କାଟିକି ଦେଖିବା, ଏଭଳିଆ ତା କ୍ରସ୍ ସେକ୍ସନ ନବା, ଗୋଟେ ପତ୍ର ଆଣିକି ତାକୁ ଆମେ କ୍ରସ୍ ସେକ୍ସନ ନବା, ୟାକୁ ଆମେ ଦେଖିଲେ ଏଇଭଳି ଚିତ୍ରରେ ଆମେ ଗୋଟେ ପାଇବା। ସବୁଜ ପତ୍ରର ଅନ୍ତ ଗଠନ, ବାହ୍ୟ ସ୍ତର ଥବ ଆକୁ କହନ୍ତି ଉପର ଅଧିତ୍ୱଚା ବା ଅପର ଏପିଡର୍ମିସ୍, ତଳ ସ୍ତର ଏଇଭଳିଆ ଥିବ ତାକୁ କହନ୍ତି ନିମ୍ନ ଅଧିତ୍ୱଚା ବା ଲୋଅର ଏପିଡର୍ମିସ୍। ଆଉ ଏଇଭଳିଆ ସବୁ ଥିବ କୋଷ, ଆମେ ତାକୁ କହୁଛୁ ପାଲିସେଡ ପ୍ୟାରେନକାଇମା। ଏଭଳିଆ ଗୋଲ ଗୋଲ ଏଭଳିଆ ଥିବ ତାକୁ କୁହନ୍ତୁ ସ୍ପଞ୍ଜି ପ୍ୟାରେନକାଇମା। ଏଇଭଳିଆ ଯୋଉ ସ୍ତୋମ ଅଛି, ସ୍ଟୋମାଟା ଏଇଭଳିଆ ସବୁ ଥିବ। আর এটা স্তম্ভରେ এই দুইটা কোষକୁ ଆମେ କହୁଛୁ ଗାର୍ଡ ସେଲ୍ ବା ସାହାଯ୍ୟକାରୀ କୋଷ। ତେଣୁକରି ସିଏ ଏଇଭଳିଆ ଥିବ। ଦେଖ ଏଇ ପାଲିସେଡ ପ୍ୟାରେନକାଇମା ଆଉ ସ୍ପଞ୍ଜି ପ୍ୟାରେନକାଇମା ଯୋଉ ଦେଖୁଛ ନୀଳ ନୀଳ, ଏଇଗୁଡ଼ିକ ହେଲେ ସାଧାରଣତଃ କ'ଣ କ୍ଲୋରୋପ୍ଲାଷ୍ଟ। ସେଇଥିରେ ସାଧାରଣତଃ ଅଧିକ କ୍ଲୋରୋପ୍ଲାଷ୍ଟ ଥାଏ। ହେଲା, କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ଦେଖ ମୁଁ ଏଠି ଗୋଟିଏ କ୍ଲୋରୋପ୍ଲାଷ୍ଟର ଚିତ୍ର କରିଛି ହେଲା। କ୍ଲୋରୋପ୍ଲାଷ୍ଟ ଏଇଟା ଗୋଟିଏ କ୍ଲୋରୋପ୍ଲାଷ୍ଟର ଚିତ୍ର। ଦେଖ ଦିଟା ସ୍ତର ଅଛି, ଆ ଭିତରେ ଏଇଭଳିଆ କଏନ ଭଳିଆ ସବୁ ଅଛି, ଥାକ ଭଳିଆ ଦେଖ ଏଇଭଳିଆ ଲମ୍ବିଛି, ଆ ଭିତରେ ତରଳ ରସ ଅଛି। ମନେ ରଖ ଏଇ ଯୋଉ କ୍ଲୋରୋପ୍ଲାଷ୍ଟର ଯୋଉ ଭିତରେ ଯୋଉ ତରଳ ରସ ଅଛି ତାକୁ କ'ଣ କହନ୍ତି? ଏ ତରଳ ରସକୁ ସବୁ କହନ୍ତି ଷ୍ଟ୍ରୋମା। କ'ଣ କହନ୍ତି? ଷ୍ଟ୍ରୋମା। ଏଇଟା ହଉଛି ବାହ୍ୟ ସ୍ତର ବା ଆଉଟର ମେମ୍ବ୍ରେନ୍। ଏଇଟା ହଉଛି ଅନ୍ତଃପରଦା ବା ଇନର ମେମ୍ବ୍ରେନ୍। এইভଳିଆ ଯୋଉ କଏନ ଭଳିଆ ଗୋଟେ ଅଛି ତାକୁ କହନ୍ତି ଥାଇଲାକଏଡ। এইଭଳିଆ ସବୁ ହେଲେ ଥାଇଲାକଏଡ ଥାକ ହେଇଗଲେ ତାକୁ କହିଲେ ଆମେ ଗ୍ରାନମ। ଏକାଧିକ ଗ୍ରାନମକୁ ଆମେ କହୁଛୁ ଗ୍ରାନା। ଦେଖ ଏଇଟା ଅଛି এইଭଳିଆ ଗୋଟିଏ ହେଲା ଥାଇଲାକଏଡ, ଇଏ ଗୋଟେ ଥାଇଲାକଏଡ। ଏ ଥାଇଲାକଏଡ ଥାକ ହେଇଗଲା ପରେ ଆମେ ତାକୁ କହିଲେ ଗୋଟିଏ ଥାକକୁ କହିଲେ ଗ୍ରାନମ। ଯଦି ଆଉ ଗୋଟେ ଥାକ ରହିଯିବ, ଗୋଟେ ସିଙ୍ଗଲ ଥାକକୁ କହୁଛୁ ଗ୍ରାନମ, ଏକାଧିକ ଥାକକୁ ହେଲେ ଗ୍ରାନା। ମନେ ରହିଲା? ତାହେଲେ ଏଇଟା କହିଲେ ଆମେ ଗ୍ରାନମ। ଏଇଟା ଦେଖ ଥାଇଲାକଏଡ ଏଠି ଗୋଟେ ଅଛି, ଏଇଭଳିଆ ଅଛି ଗୋଟେ ଥାଇଲାକଏଡ, ଆଉ ଗୋଟେ ଥାଇଲାକଏଡ ଥାକକୁ ଲମ୍ବିଛି, ତାକୁ ଆମେ କ'ଣ କହିଲେ ଷ୍ଟ୍ରୋମା ଲାମେଲା। କ'ଣ କହିଲେ? ବୁଝିଗଲା? ତାହେଲେ ବାହ୍ୟ ପରଦା, ଅନ୍ତଃପରଦା, ଥାଇଲାକଏଡ୍ସ ତାଙ୍କ ଥାକକୁ କହିଲେ ଗ୍ରାନମ। ଆଉ ଥାଇଲାକଏଡ ଯୋଉଟା ଲମ୍ବିଛି ଯୋଉ ଏନଲାର୍ଜ ଥାଇଲାକଏଡ, ଆମେ ତାକୁ କହିଲେ ଷ୍ଟ୍ରୋମା ଲାମେଲା। ଆ ଭିତରେ ଯୋଉ ତରଳ ରସ ଅଛି ଆମେ କହିଲେ ତାକୁ ଷ୍ଟ୍ରୋମା। ବୁଝିହେଲା? ମନେ ରଖ ଏଇ ଯୋଉ ଆମେ କହିଲେ ଏଇଟା ହଉଛି ଷ୍ଟ୍ରୋମା, ଏଇଟା ହଉଛି ଥାଇଲାକଏଡ। ଏଇସବୁ ହେଲେ ଥାଇଲାକଏଡ। ଅଧିକାଂଶ ଯୋଉ ଆମର କୋଷ ଯୋଉ କ୍ଲୋରୋପ୍ଲାଷ୍ଟରେ ସ୍ଥାନ ଅଧିକାର କରିଛି କିଏ? ଅଧିକ ପରିମାଣରେ ଥିବା ଗଠନର ଏକକ ହଉଛି କିଏ? ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ। ଦେଖ ଥାଇଲାକଏଡଟା ହଉଛି ଏଇଭଳି ଅଛି। ପ୍ରକୃତିରେ ଆମେ ବାହାରକୁ ଯେମିତି ଦେଖାଯାଉଛି, ଆମେ ତାକୁ ଯଦି ଦେଖିବା ଏଇଟା ପ୍ରକୃତିରେ ଦିଟା ଲେୟାର ଆଧାର ଅଛି। ଆର ଭିତର ପଟକୁ କ'ଣ କହୁଛନ୍ତି? ଆମେ ଦ୍ୱିସ୍ତରର ଭିତର ପଟକୁ ଆମେ କହୁଛନ୍ତି ଲୁମେନ୍। କ'ଣ କହୁଛନ୍ତି? ଲୁମେନ୍ କହୁଛନ୍ତି। ଲ୍ୟୁମେନ୍ ଆମେ ତାକୁ କହୁଛୁ। ହେଲା, ଆଉ ଥାଇଲାକଏଡ ଥାକକୁ ଆମେ ତ ଜାଣିଲେ କହୁଛୁ ଆମେ ଗ୍ରାନମ କହୁଛୁ ଆଉ। ହେଲା, ଥାଇଲାକଏଡ ଯୋଉ ଆମର ଅଛି, ଏଇ ଯୋଉ ଦେଖ ଥାଇଲାକଏଡ ଆଉ ଯୋଉ ଥାଇଲାକଏଡ ଅଛି, ଥାଇଲାକଏଡ ଯୋଉ ଦ୍ୱିସ୍ତର ଅଛି ଆମେ ତାକୁ ଏନଲାର୍ଜ କରିକି ଆଉ ଦେଖେଇଛୁ। ଏ ଦ୍ୱିସ୍ତରର ଗଠନ, ତା ଭିତରୁ ଆଉ ଗୋଟେ ସ୍ତରର ଗଠନ ଆମେ ଯେତେବେଳେ ଆଲୋକ ପ୍ରକ୍ରିୟା ପଢିବା, ଅନ୍ଧକାର ପ୍ରକ୍ରିୟା ପଢିବା, ଆଲୋକ ପ୍ରକ୍ରିୟା ସେ ବିଷୟରେ ଆଲୋଚନା କରିବା। ଦେଖ ଏଇ ଗୋଟେ ଥାଇଲାକଏଡ ତାର ଥାକ ହେଇଗଲା ଗ୍ରାନମ। ସେଇ ଥାଇଲାକଏଡକୁ ଆମେ ଦେଖିଲେ ଦ୍ୱିସ୍ତର ଝିଲ୍ଲିରୁ ବର୍ତ୍ତମାନ ଏଇ ଯୋଉ ଏଠି କାଟିଦେବା ଯଦି ଏଇଭଳିଆ ଇଏ ଗୋଟେ ଲେୟାର ହେଇଯିବ, ଆଉ ଇଏ ଗୋଟେ ଲେୟାର ହେଇଯିବ। ଆମେ ବର୍ତ୍ତମାନ ଇଏ ଲେୟାର ଦେଖେଇଛୁ ଆଉ ଇଏ ଲେୟାର ଦେଖେଇଛୁ, ତା ଭିତରେ ଏଇ ଗୋଟିଏ ଲେୟାରକୁ ଆମେ ଏଠି ଦେଖେଇଛୁ। ମନେ ରଖ ଷ୍ଟ୍ରୋମାରେ ଆମର ଅନ୍ଧକାର ପ୍ରକ୍ରିୟା ହୁଏ, ଆଉ ଥାଇଲାକଏଡ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହୁଏ। ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଆମେ ଆଗକୁ ପଢିଲେ ମୁଁ ଆଉ ଡିଟେଲ୍ସ କହିବି। ହେଲା, ବର୍ତ୍ତମାନ ଦେଖ ଯୋଉ ଥାଇଲାକଏଡର ଝିଲ୍ଲି କହୁଥିଲି, ବର୍ତ୍ତମାନ ଦେଖ ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲି ଦ୍ୱିସ୍ତର ବିଶିଷ୍ଟ। କେତେ ସ୍ତର ବିଶିଷ୍ଟ?
द्विस्तर विशिष्ट एथिरे क्लोरोफिल अच्छी आउ प्रोटीन अच्छी आउ लिपिड भी अच्छी कौन अच्छी क्लोरोफिल एगुड़ा सब क्लोरोफिल एगुड़ा सब प्रोटीन एगुड़ा सब लिपिड एगुड़िक सब अच्छी है तेणुक ये गोटे बड़ अणु ये से सृष्टि करती कहुए ये कहती आलोक श्लेषण संस्था सृष्टि करती कौन आलोक श्लेषण संस्था थाइलाकॉइड आ क्लोराप्लास्ट जो स्ट्रोमा रस सब मिसीगला एटा गोटे आलोक श्लेषण संस्था तैयारी कला मन रख है देख आलोक श्लेषण प्रक्रिया को जाना बहुत गवेषणा कराई बहुत परीक्षा अच्छी गोटे दिन में आलोक श्लेषण आविष्कार होनी केमी होची विभिन्न परीक्षा अच्छी जो उच्चतर श्रेणी अध्ययन कले विषय डिटेल्स बढ़ो आमर एत डिटेल्स जावा ना आम खाली इम्पोर्टाट दुईटा कथा मन रखिए दुईटा मुख्य परीक्षा हूँ किए ना गोटे हूँ फेड्रिक ब्लैकमैन को द्वारा आ गोटे हूँ फेड्रिक ब्लैकमैन को द्वारा आ गोटे हूँ रॉबर्ट हिल को द्वारा है आमर ब्लैकमैन प्रथम सिद्धांत ना फेड्रिक ब्लैकमैन 1905 मसीह से जनई जे आमर आलोक श्लेषण प्रक्रिया दी भाग में विभक्त गोटा हूँ आलोक प्रक्रिया बा जोटा आलोक उपर निर्भरशील अंधकार प्रक्रिया जोटा आलोक उपर निर्भरशील नुहे आलोक हेले चलो ना चलो आलोक सहित आर किसी संबंध नहीं तेणुक आना हूँ अंधकार प्रक्रिया किंतु यहाँ आमर दृश्यमान आलोक उपर निर्भर कर आना है आलोक प्रक्रिया मन रख फेड्रिक ब्लैकमैन 1905 मसीह आलोक श्लेषण प्रक्रिया को दी भाग में विभक्त करते द्वितीय जो सिद्धांत थिला से आलोक श्लेषण जैव रासायनिक परीक्षार आसला एथिरे अंगारकाम्ल देख अंगारकाम्ल आउ जलर जो आमर देख रिएक्शन करिकी एटा जो सृष्टि होउछि देख एठी अंगारकाम्ल कौन होइछि आउ जल कौन होइछि देख एठी आमर अंगारकाम्ल विजारित होई शर्करा रे परिणत होइछि अंगारकाम्ल विचारित हो क्या परिणत होइछि सरल शर्करा रे परिणत होइछि हेला फल अम्लजान निर्गत होइछि 1931 मसीह फॉन नील एक कथा परिकल्पना करथिले किंतु रॉबर्ट हिल जी रहिले से साइंटिस्ट जने से 1937 मसीह एटा को प्रमाण करिकी परीक्षण माध्यम उन्नत परीक्षण माध्यम रे प्रमाण करी देखै देले हला गोटे श्वेतसार अणु गठन करिया 6टा अंगारकाम्ल 12टी जल अणु सहित प्रतिक्रिया कले गोटे श्वेतसार प्रस्तुत सहित 6टा अम्लजान अणु निर्गत हम 6टा जल अणु निर्गत हम है ताले एटा हला हमर आलोक श्लेषण एक सरल इक्वेशन आम गोटे देइछ 6टा अंगारकाम्ल 12टा जल अणु गोटे श्वेतसार सहित 6टा अम्लजान सहित जल 6टा जल निर्गत कौट हूँ क्लोरोफिल सूर्यालोकर उपस्थिति रे सबुज कणा साहाय्य होउची एथिरे एंजाइम मध्य साहाय्य करूचंती किछि धातव लवण मिनरल मध्य साहाय्य करूचंती।